ଖନିକି ପୁରିଗଲା ବର୍ଷେ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ମିଳିଲାନି। ସତ୍ୟବାଦୀରୁ ସେ ଗୋଟିଏ ଅଭିଯୋଗ ବର୍ଷେ କାଳ ଲାଗି ରହିଛି। ସତ୍ୟବାଦୀର ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି। ଯାହା ରହିଛି ଗୋଟିଏ କଥା ଯେ ଏପର୍ଯ୍ୟନ୍ତ ଆମକୁ କ୍ଷତିପୂରଣ ମିଳିଲାନି, ଯାହାକୁ ନେଇ ସେମାନେ ଦୀର୍ଘ 16 ଦିନ ହେଲା ରାଜରାସ୍ତା ଉପରେ ଅନଶନରେ ବସି ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ତାଙ୍କୁ ଜବାବ ମିଳିଲା ନାହିଁ ବା ସଠିକ୍ ଜବାବ ମିଳିଲା ନାହିଁ, ଯାହାକୁ ନେଇ ସେମାନେ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି ଏବଂ ସତ୍ୟବାଦୀ ତହସିଲ ଅଫିସ୍ ନିକଟରେ ଶତାଧିକ ମହିଳା ପୁରୁଷ ପହଞ୍ଚିଛନ୍ତି। ଏବଂ ଗୋଟିଏ ସେହି ଅଭିଯୋଗ ରହିଛି ଯେ ଫନି ପଇସା କାହିଁକି ଆମକୁ ଏପର୍ଯ୍ୟନ୍ତ ମିଳୁନାହିଁ, କାହିଁକି ଏପର୍ଯ୍ୟନ୍ତ ଆମକୁ ଫନି କ୍ଷତିପୂରଣ ମିଳିନାହିଁ। ଯାହା ରହିଛି ତାଙ୍କର ସେ ଗୋଟିଏ ମତ, ଗୋଟିଏ କଥା, ଗୋଟିଏ ଅଭିଯୋଗ, ସତ୍ୟବାଦୀରେ ସେହି ଗୋଟିଏ ସମସ୍ୟା, ଫନିର କ୍ଷୟକ୍ଷତି କ୍ଷତିପୂରଣ ସାଧାରଣ ଲୋକଙ୍କୁ କାହିଁ ମିଳୁନି। ଏବଂ ଯେଉଁମାନଙ୍କର ଘର ରହିଛି, ଯେଉଁମାନଙ୍କ ପାଖରେ ସୁବ୍ୟବସ୍ଥା ରହିଛି, ସେମାନଙ୍କୁ ପଇସା ମିଳୁଛି, ସେମାନଙ୍କୁ କ୍ଷତିପୂରଣ ମିଳୁଛି, କିନ୍ତୁ ଯେଉଁମାନେ ପ୍ରକୃତ କ୍ଷତିଗ୍ରସ୍ତ ତାଙ୍କୁ କ୍ଷତିପୂରଣ ମିଳୁନାହିଁ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କେଉଁଭଳି ଭାବରେ, ଦେଖନ୍ତୁ ଗୋଟେ ପଟେ ପ୍ରଶାସନ ଆଉ ଗୋଟେ ପଟେ ସାଧାରଣ ଲୋକ ଯାହା ରହିଛନ୍ତି, ସେମାନଙ୍କର ଦାବି ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ଏବଂ ସେ ଗୋଟିଏ କଥା, ଗୋଟିଏ ଅଭିଯୋଗ ରହିଛି ଯେ ଆମେ ଆମ କ୍ଷତିପୂରଣ କେବେ ପାଇବୁ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରୀୟ ନବନିର୍ମାଣ କୃଷକ ମହାସଂଘର ସଂଯୋଜକ ଅଛନ୍ତି ଶ୍ରୀ ଅକ୍ଷୟ କୁମାର ଜୀ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଅନଶନ ଚାଲିଛି, ଏଇ ଯେଉଁ 16 ଦିନ ହେଲା ସେମାନେ ବସିଛନ୍ତି ଏବଂ ଗୋଟେ ପ୍ରକାର ତାଙ୍କର ଅଭିଯୋଗ ରହିଛି ଯେ ଆମକୁ ଏପର୍ଯ୍ୟନ୍ତ କ୍ଷତିପୂରଣର ଆର୍ଥିକ ରାଶି ମିଳିଲା ନାହିଁ ଏବଂ ଆମର ଅଭିଯୋଗକୁ ପ୍ରଶାସନିକ ସ୍ତରରେ ଶୁଣାଗଲା ନାହିଁ, କ'ଣ କହିବେ? ଦେଖନ୍ତୁ, ଫନି ପରେ ଅମ୍ପନ ଗଲାଣି, କରୋନା ତ 2 ମାସ ହେଇଗଲା, ଏପର୍ଯ୍ୟନ୍ତ ଯଦି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଆଉ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ସଚେତନ ନହେବେ, ସେମାନେ ତାଙ୍କ ନିଜର କର୍ତ୍ତବ୍ୟକୁ ନ ବୁଝିବେ ଯେ 15 ଦିନ ହେଇଗଲା ଯେ କି ଲୋକ ବସିଛନ୍ତି ଅନଶନରେ, କ'ଣ ବି ଗୋଟେ ଡାଇଲଗ୍ସ କରିବେନି, ସମ୍ବାଦ କରିବେନି, ତାଙ୍କ ସମସ୍ୟା ବୁଝିବେନି। ଦେ ଆର୍ ଦ ପବ୍ଲିକ ସର୍ଭାଣ୍ଟ, ଲୋକ ହେଲେ ମାଲିକ, ଏମାନେ ହେଲେ ସେବକ, କାହିଁକି ଏମାନେ ବୁଝିବେନି? ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ଯଦି 72 ବର୍ଷ ପରେ ଏଇଟା ପ୍ରମାଣିତ ହେବନି, ତାହେଲେ ଗାନ୍ଧୀଜୀଙ୍କର ସ୍ୱପ୍ନ ଯେଉଁଟା ସେ ଦେଖୁଥିଲେ, ଗ୍ରାମ ସ୍ୱରାଜର ସ୍ୱପ୍ନ ଦେଖୁଥିଲେ, ସତରେ କ'ଣ ସେ ସ୍ୱରାଜ ଆହୁରି ଲଢ଼ିବାକୁ ପଡ଼ିବ ଆମକୁ ଲଢ଼େଇ? ଏଇଥିପାଇଁ ଲୋକ ଅନଶନରେ ବସିଲେ ଏବଂ ଆଜି ପହଞ୍ଚିଛନ୍ତି, ତହସିଲଦାର ଯିଏ ଅଛନ୍ତି ତାଙ୍କ ସହିତ ଡାଇଲଗ୍ସ କରିବେ ଏବଂ ସମାଧାନ ରାସ୍ତା କେମିତି ବାହାରିବ ସେ ବିଷୟରେ କଥାବାର୍ତ୍ତା ହେବେ ଏବଂ ଆମର ବିଶ୍ୱାସ ନିଶ୍ଚିତ ଭାବରେ ଯେଉଁ ଅଧିକାରୀ ଅଛନ୍ତି ତାର ସମାଧାନ ରାସ୍ତା ନିଶ୍ଚିତ ଭାବରେ ବାହାର କରିବେ। ଆଜ୍ଞା, ଯେଉଁ 15 ଦିନ 16 ଦିନ ହେଲା ଏମାନେ ଆଜି ଅନଶନ କରି ବସି ରହିଛନ୍ତି ଏବଂ ଯାହା ତାଙ୍କ ପାଖେ ନିର୍ଦ୍ଦେଶ କିଛି ପହଞ୍ଚିନି, ଏପର୍ଯ୍ୟନ୍ତ କ'ଣ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି? ଯଦି ଆଲୋଚନା କରିଥାନ୍ତେ ତାହେଲେ କାହିଁକି ଏଠିକି ଆସିଥାନ୍ତେ? ଆସିବାର କୌଣସି ପରିସ୍ଥିତି ନଥିଲା, ଯେ କୌଣସି ଆବଶ୍ୟକତା ନଥିଲା ଆସିବାର, ଯେହେତୁ କରିନାହାନ୍ତି ସେଇଥିପାଇଁ ଲୋକମାନେ ଉଠିକରି ଆସିଲେ। ତେଣୁ ମୋତେ ଲାଗୁଛି, ତଥାପି ମୁଁ ସକାରାତ୍ମକ, ଯେ ନିଶ୍ଚିତ ଭାବରେ ଅଧିକାରୀ ଯେଉଁ ପଦକ୍ଷେପ ନେବେ ତାହା ଲୋକଙ୍କୁ ସନ୍ତୁଷ୍ଟି କରିବ। ଯାହା ସେ କହିଲେ ଯେ କୌଣସି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆଶ୍ୱସ୍ତି ମିଳିନାହିଁ ଏବଂ ଯାହା ତାଙ୍କର କଥାବାର୍ତ୍ତା ସେ କହୁଛନ୍ତି, ଯାହା କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇନି, କିନ୍ତୁ ଆମେ ଯାହା ଆପଣଙ୍କୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଶତାଧିକ ମହିଳା ଏବଂ ପୁରୁଷ ଏ ଜାଗାରେ ଉପସ୍ଥିତ ହୋଇଛନ୍ତି ଏବଂ ଗୋଟିଏ କଥା ରହିଛି ଯେ ଆମକୁ ଫନି କ୍ଷତିପୂରଣ କାହିଁ ମିଳିନି। ଆମ ସାଙ୍ଗରେ ବର୍ତ୍ତମାନ ରହିଛନ୍ତି ଫନି କ୍ଷତିପୂରଣ ଯେଉଁ ରହିଛି ତା'ର ଯେଉଁ ଆଜି ଯେଉଁମାନେ ଆନ୍ଦୋଳନ କରିଛନ୍ତି ଓ ଯେଉଁ ଆବାହକ ରହିଛନ୍ତି ଶ୍ରୀ ଗୋବିନ୍ଦ ମହାପାତ୍ର, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଆପଣମାନେ ପୁଣି ଏଠିକି ଆସିଛନ୍ତି ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଯାହା ଆପଣ ଗୋଟେ ଲିଖିତ ଦେଇଛନ୍ତି, ତ ତାକୁ ନେଇ ଆଜି କ'ଣ କହିବେ? ଆପଣଙ୍କର ପ୍ରଶାସନିକ ସ୍ତରରେ କୌଣସି କଥାକୁ ଗ୍ରହଣ କଲା ନାହିଁ, କରାଗଲା ନାହିଁ ବା କୌଣସି କଥାକୁ ଶୁଣାଗଲା ନାହିଁ, କ'ଣ ଅଭିଯୋଗ ରହିଛି ଆପଣଙ୍କର? ମେ ମାସ 25 ତାରିଖରେ ଆମେ ବସିଲୁ, ତା 8 ଦିନ ପୂର୍ବରୁ ସମସ୍ତଙ୍କୁ ଚିଠି କରିଛୁ। ମେ ମାସ 25ରୁ ଜୁନ୍ 1 8 ଦିନ ପରେ ତହସିଲଦାର ମ୍ୟାଡ଼ାମ୍ ପହଞ୍ଚିଥିଲେ, ତାଙ୍କର ଦେହର ଅସୁସ୍ଥତା ଦେଖି ସେ ଖାଲି ତରବର ହେଇକରି ମୁଁ ପଳେଇଯିବି, ହଁ ବୁଝିଦେବି, 3 ଦିନରେ ହେଇଯିବ, 4 ଦିନରେ ହେଇଯିବ, କାରଣ ଆମର 3-4ଟି ଥିଲା ଏଜେଣ୍ଡା। ଗୋଟେ ଏଜେଣ୍ଡା ହେଉଛି ଫନିର ଯେଉଁମାନେ ପାଇନାହାନ୍ତି ତାକୁ ଆଉ ଥରେ ସାନି ଇନକ୍ୱାରି କରି ତଦନ୍ତ କରି ତା'ର ରିପୋର୍ଟ ଦିଅ। 2ରେ ହେଉଛି ଆର ବର୍ଷଠୁ ନଡ଼ିଆ ପଇସା କେତେଗୁଡ଼ିଏ ପଞ୍ଚାୟତ ଯାଇଥିଲେ ମଧ୍ୟ ଆଉ କେତେଗୁଡ଼ିଏ ପଞ୍ଚାୟତ ମଧ୍ୟ ଏପର୍ଯ୍ୟନ୍ତ ମାନେ ନଡ଼ିଆ ପଇସା ମଧ୍ୟ ଯାଇନି। ମ୍ୟାଡ଼ାମ୍ କହିଲେ ମୁଁ 3 ଦିନ ଭିତରେ କରିଦେବି। ଆହୁରି ଗୋଟେ ମୁଖ୍ୟ ସମସ୍ୟା, ବୋକା ସରକାର କହୁଛନ୍ତି ଚାଷୀ ଆତ୍ମହତ୍ୟା କରିବନି, ସରକାରୀ ଭାବରେ ଧାନ କ୍ୱିଣ୍ଟାଲ ହେଉଛି 1850, ଖରିଫ ଧାନ କଥା କହୁଛି, ମୁଁ ରବି ଧାନ କଥା କହୁନି, ରବି ଧାନ କିଣା ଅଧାରୁ ବନ୍ଦ କରିଦେଲେ।
ଆଉ ଯେଉଁ ଅଧେ ଚାଷୀ ବିକି ନାହାନ୍ତି ସେ କୁଆଡ଼େ ଯିବେ? 1850କୁ ପ୍ରାଇଭେଟ ବିଲର ନେଉଛି 1250, ତେଣୁ ସରକାରଙ୍କର ତହସିଲ ମାଡ଼ାମ ଏ ସପୋର୍ଟର ଆସିପାରିବିନି, କଲେକ୍ଟର ଆସିପାରିବିନି, କାହିଁକି କ'ଣ ହେଇଗଲେ କି ହାତୀ ଘୋଡ଼ା ହେଇଗଲେ? ପବ୍ଲିକ ସର୍ଭେଣ୍ଟ, ଆମ ଟ୍ୟାକ୍ସ ପଇସା ତୁମେ ଦରମା ନେଉଛ, ହାତୀ ଘୋଡ଼ା କିଛି କିଛି ନୁହେଁ, କେବଳ ତୁମେ 72 ବର୍ଷ ଭିତରେ ଲୋକଗୁଡ଼ାଙ୍କୁ କେବଳ ଭୟ ଦେଖେଇ ଥାନା କଚେରୀ ତହସିଲ ବିଡ଼ିଓ ତହସିଲ ମାନେ ଏଡିଏମ୍ଏ କଲେକ୍ଟର ଖାଲି ଲୋକଙ୍କୁ ଭୟ ଦେଖେଇକିରି 20 ବର୍ଷ ଭିତରେ ଲୋକଗୁଡ଼ାଙ୍କୁ ତୁମେ ପଶୁ କରିସାରିଲଣି। ଲୋକ କୌଣସି ଅଫିସ ଗଲେ ଭୟରେ କେବଳ ଯାଉଛନ୍ତି, ନିଜେ ବଞ୍ଚିଲେ ବାପର ନା, କାହାକୁ କିଛି ଦିଆନିଆ କରି ପଛ ମୋର ହେଇଯାଉ, କେମିତି ଗୋଟେ କ'ଣ ହେଇଯାଆନ୍ତା? ଏ ହେଉଛି ନ୍ୟାୟ, ସତ୍ୟବାଦୀରେ କ'ଣ ଗଣତନ୍ତ୍ର ନାହିଁ? ଆମେ 16 ଦିନ ବସିଲୁଣୁ, ଯଦି ତହସିଲଦାର ମ୍ୟାଡ଼ାମ ଯେଉଁଟା କରିଥିଲେ ସପୋର୍ଟରେ ବି ଅଛନ୍ତି, ଆମେ ତ କେଉଁ ଡେଙ୍ଗା ମେହମାନ ଟାଇପ୍ର ଲୋକ ନୁହେଁ କି ଏ ଲୋକଙ୍କୁ ପଇସା ଆଦାୟ କରି ମୋତେ କାହାକୁ ଗାଡ଼ି ମଟରରେ ଆଣିନୁ କି ପାଣି ଗିଲାସ ବି ଦେବୁନି। ଯଦି ଗାଡ଼ି ମଟରରେ ଆଣିଥାନ୍ତୁ ଖାଇବାକୁ ଦିଅନ୍ତୁ, ହଜାର ହଜାର ଲୋକ ପଳେଇ ଆସିବେ, ଲୋକଙ୍କର ଯେତିକି ଆବଶ୍ୟକ, ଲୋକଙ୍କର ଯେତିକି ସ୍ୱତଃଭାଗର ଲୋକ ଆସିଛନ୍ତି, ତେଣୁ ଆମେ ଦାବି କରୁଛୁ ଯଦି ଏ ଦାବି ଗୁଡ଼ିକ ଆଜି ମୋତେ ଆଇନ ମାନା ଦଳ କରିବା ପାଇଁ ଆମେ ଡାକରା ଦେଇଛୁ, କାହିଁ ସବକଲେକ୍ଟର ଆସିପାରିବିନି? ଗତକାଲି ରାତିରେ ମୋ ଜଣେ ପୋଲିସ ଭାଇ ଯାଇଥିଲେ, ମୁଁ କହିଲି ସବକଲେକ୍ଟର ଆସନ୍ତୁ, ତହସିଲଦାର ମ୍ୟାଡ଼ାମ ତ ଆମ ଲୋକାଲ ଅଫିସର ଆମେ ତ କଥା ହେଇଛନ୍ତି, ସବକଲେକ୍ଟର ଆସନ୍ତୁ। କ'ଣଟେ ବଡ଼ ଜିନିଷ, କେତେ ସମୟ ପୁରୀ ଉଠି ଆସିବ, କେତେ ସମୟ ଲାଗିବ, କେତେ ସମୟ ଲାଗିବ? କ'ଣ ଧାନ କିଣିବାଟା କ'ଣ ଆମର କହିବାଟା ଭୁଲ? ତୁମେ କେବଳ ଠିକ ବଡ଼ ଚାକିରି କରିଛୁ ବୋଲି ତୁମ କଲେକ୍ଟର ହଉ, ସବ କଲେକ୍ଟର ହଉ, ଏଡିଏମ୍ ହଉ, ଆମ ଧାନ କିଣା କାହିଁ ମଝିରେ ବନ୍ଦ କର? ଖାଲି ମୁଁ ସତ୍ୟବାଦୀ କଥା କହୁନି, ଯାହା ରହିଛି ତାଙ୍କର ବିଭିନ୍ନ ଅଭିଯୋଗକୁ ନେଇକି ସେମାନେ ଧାରଣାରେ ବସିଥିଲେ, ଚାଷ ପାଇଁ ହଉ ବା ଭୂମି କ୍ଷତିପୂରଣ ହଉ, ସେ ଗୋଟିଏ ଅଭିଯୋଗ ସାଧାରଣ ନିରୀହ ଜନତା କାହିଁକି ସେମାନେ ତାଙ୍କର କ୍ଷତିପୂରଣ ପାଉନାହାନ୍ତି, ଆଉ କାହିଁକି ପ୍ରଶାସନିକ ସ୍ତରରେ ତାଙ୍କୁ ଅଣଦେଖା କରାଯାଉଛି? ଆମ ପାଖରେ ବର୍ତ୍ତମାନ ରହିଛନ୍ତି ସତ୍ୟବାଦୀର ତହସିଲଦାର ମ୍ୟାଡ଼ାମ ଶ୍ରୀମତୀ କସ୍ତୁରୀ ମ୍ୟାଡ଼ାମ, ଆମେ ସହିତ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜ୍ଞା? କେଉଁ ବିଷୟରେ ପଚାରନ୍ତୁ? ଆଜି ଯେଉଁ ଫନି ପାଇଁ ଏମାନେ ପୁଣି ଏଠି ଆସି ଅନଶନ 16 ଦିନ ବସିଥିଲେ, ଏବଂ ଆଜି ଏମାନେ ଆଇନ ମାନେ ଆନ୍ଦୋଳନ କରିଛନ୍ତି ଏବଂ ସିଧାସଳଖ ଆକ୍ଷେପ କରୁଛନ୍ତି ଆପଣଙ୍କ ଉପରେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ? ସେମାନେ ମୋ ଉପରେ ଆକ୍ଷେପ କରୁନାହାନ୍ତି, ତାଙ୍କର ଯେଉଁ 3ଟା ଡିମାଣ୍ଡ ଥିଲା, ଗୋଟେ ଥିଲା ତାଙ୍କର ନଡ଼ିଆ ଗଛର ଯେଉଁ ଡ୍ୟାମେଜ୍ ଆସେସମେଣ୍ଟ ହେଇକି ତା'ର ଡିମାଣ୍ଡ, ସେଇଟା ଅନ୍ ପ୍ରୋସେସ୍ ଅଛି, ଆଉ ଯେଉଁମାନଙ୍କର ଘର ଲିଷ୍ଟରେ ନାଁ ନାହିଁ ସେଇଟା ବି ମୁଁ ଅଲରେଡ଼ି କଥା ହେଇସାରିଛି, ଏଡିଏମ୍ଙ୍କ ସାଙ୍ଗେ କଥା ହେଇଛି, ସବକଲେକ୍ଟରଙ୍କ ସାଙ୍ଗେ କଥା ହେଇଛି, ସେମାନେ କହିଲେ ଏଇ ସମୟରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆସ୍ୟୁରାନ୍ସ ଦେଇପାରୁନାହାନ୍ତି, କିନ୍ତୁ ତାଙ୍କୁ ଫନି ଘର ମିଳିବ, ଆଉ ରିଗାର୍ଡିଂ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ସେଇଟା ସେ ସାର୍ କହିଲେ, ସବକଲେକ୍ଟର ସାର୍ କହିଲେ CSOଙ୍କୁ ପଠାଇଲେ ସେ ଡିସ୍କସନ୍ କରିବେ, କାରଣ ସେଇଟା ମୁଁ ଡିସ୍କସନ୍ କରିପାରିବିନି। ଯାହା ସେ କହିଲେ ତାଙ୍କର ପ୍ରତିକ୍ରିୟା ଯାହା ଆମେ ଶୁଣିଲେ, ଯେ ସବ୍ କଲେକ୍ଟର ହୁଅନ୍ତୁ ବା ଉପରିସ୍ଥ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କଲା ପରେ ଯାହା ତାଙ୍କର ନିର୍ଦ୍ଦେଶ ବାହାରିଛି ସେ କଥା ସେ ଆଜି ସିଧାସଳଖ ତାଙ୍କୁ, ଯାହା ରହିଛନ୍ତି ନବନିର୍ମାଣ କୃଷକ ମହାସଂଘର ଯିଏ ରହିଛନ୍ତି ଆମର ଏ ଜାଗାରେ ପ୍ରତିନିଧି ରହିଛନ୍ତି, ଏବଂ ଯାହା ଆମର ଫନି କ୍ଷତିଗ୍ରସ୍ତ କ୍ରିୟାନୁଷ୍ଠାନ କମିଟିର ଯିଏ ଆବାହକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ସେମାନେ କରିବେ। ତେଣୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆନ୍ଦୋଳନ ହେବା ଯାଏ ଯାଉଛି କାହିଁକି, ଏବଂ ସାଧାରଣ ଲୋକଙ୍କର କ୍ଷତିପୂରଣ ମିଳୁନି କାହିଁକି? ତେବେ ଦେଖିବାକୁ ବାକି ରହିଲା ଯେ ସାଧାରଣ ଜନତା ଯେଉଁମାନେ ଆଜି ଖରାରେ ଆସି ଏ ଜାଗାରେ ଉପସ୍ଥିତ ହୋଇଛନ୍ତି, ଏଠି ଅନଶନ କରିଛନ୍ତି, ସିଧାସଳଖ ଭାବରେ 16 ଦିନ କାଳ ନ ଖାଇ ନ ପିଇ ସେମାନେ ରାଜରାସ୍ତା ଉପରେ ବସି ରହିଥିଲେ, ଏବଂ ଆଜି ଏତେ ବଡ଼ ଖରାରେ ମଧ୍ୟ ଏ କରୋନା ସମୟରେ ମଧ୍ୟ ସେମାନେ ଆଜି ଆସିଛନ୍ତି ତହସିଲ ଅଫିସକୁ, ସେ ଗୋଟିଏ ଗୁହାରୀ ଆମକୁ କ୍ଷତିପୂରଣ କେବେ ମିଳିବ? ତେବେ ତାହା ଦେଖିବା ବାକି ରହିଲା, ପ୍ରଶାସନିକ ସ୍ତରରେ କେବେ ମିଳୁଛି ତାଙ୍କୁ ସାହାଯ୍ୟ? ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।